ମୁଁ ଜାନକୀ ମୁଖୀ ଖମଗ ଶାସନ ବାଲିଅନ୍ତା ପୋଲିସ୍ ଷ୍ଟେସନ୍। ହେଉଛି ମୋ ସ୍ୱାମୀ ଶ୍ୱଶୁର ମରିଯିବା ପରେ ମୋ ଦିଅର ଶାଶୁ ନଣନ୍ଦେଇ ଯା ଏମାନେ ସବୁ ମୋର ପିଲାମାନଙ୍କୁ ମୋତେ ଘରୁ ବାହାର କରି ଘର ତାଲା ଦେଇଦେଲେ। ମୁଁ ଯାଇକି ବାଲିଅନ୍ତା ପୋଲିସ୍ ଷ୍ଟେସନରେ ଗୋଟେ ଲିଖିତ ଅଭିଯୋଗ କଲି। ବାଲିଅନ୍ତା ପୋଲିସ ଦୁଇ ଜଣଙ୍କୁ ଡକେଇ ଦୁଇ ପକ୍ଷଙ୍କୁ ଡକେଇକି ଗୋଟେ ବାପସ ସମାଧାନ କଲେ। ଭଦ୍ରଲୋକୀମାନେ ବସିକିରି ଗୋଟେ ବଣ୍ଟନ ପତ୍ର ଆମର ହେଇଥିଲା 2012 ମସିହାରେ। ବଣ୍ଟନ ପତ୍ରରେ ସମସ୍ତେ ରାଜି ରୁଜା ହେଇଥିଲେ, ଦସ୍ତଖତ ମଧ୍ୟ କରିଥିଲେ। ତାପରେ ତାଙ୍କ ନାଁରୁ କେସ୍ ଉଠି ଯାଇଥିଲା। ଯେହେତୁ ଆମର ସମାଧାନ ହେଇଯାଇଥିଲା, କେସ୍ ଉଠି ଯାଇଥିଲା। ତାର କିଛି ଦିନ ପରେ ପୁଣି ସୁବୋଧ ମୁଖୀ, ତାର ସ୍ତ୍ରୀ ପାର୍ବତୀ ମୁଖୀ ଆଉ ମୋର ଶାଶୁ ମିଶିକି ପୁଣି ସେଇଭଳି ଅତ୍ୟାଚାର କଲେ। ମାନେ ନଡ଼ିଆ ପାରିବାକୁ ଦେଲେନି, ଗୁଆ ପାରିବାକୁ ଦେଲେନି, ବିଲକୁ ଯିବାକୁ ଦେଲେନି। ମୁଁ ପୁଣି ସେଇଟା ହ୍ୟୁମାନ୍ ରାଇଟ୍ସରେ ଅଭିଯୋଗ କଲି। ହ୍ୟୁମାନ୍ ରାଇଟ୍ସଙ୍କର ନିର୍ଦ୍ଦେଶ ଅନୁସାରେ ପୁଣି ଭଦ୍ରଲୋକ ଡକା ହେଲା। ପୁଣି ଥରେ ସେଇ ବଣ୍ଟନ ପତ୍ର ହେଲା, ପୁଣି ଲେଖାପଢ଼ା ହେଲା। ତହସିଲରେ ନିଜ ନାମକୁ ପଟ୍ଟା କରିବା ପାଇଁ ଅନୁମତି ବି ଦିଆଗଲା। ପୁଣି ସେଇ ଦୁଇ ପକ୍ଷ ରାଜି ହେଲେ, ଦସ୍ତଖତ କଲେ, ସବୁ ହେଲା। ହେଇସାରିଲା ପରେ ତାପରେ ହ୍ୟୁମାନ୍ ରାଇଟ୍ସ ମୋତେ ରିପୋର୍ଟ ଦେଲେ ଯେ ଆପଣଙ୍କର ଆମେ ସବୁ ସମାଧାନ କରିଦେଲୁ, ଯଦି ଅଭିଯୋଗ ଆଉ କ'ଣ କରିବାର ଅଛି କରିବ। ମୋର ତ ସବୁ ସମାଧାନ ହେଇଯାଇଥିଲା, ତେଣୁ ମୁଁ ତ ସେ ବଣ୍ଟନ ପତ୍ରରେ ଖୁସିଥିଲି। ତେଣୁ ମୁଁ ଆଉ ଅଭିଯୋଗ ସେତେବେଳେ ଆଉ କଲିନି। ନ କଲା ପରେ ତାପରେ ମୁଁ ତହସିଲରେ ଗୋଟେ ଆପ୍ଲାଏ କଲି ଯେ ମୋ ନାଁରେ ମୋ ପଟ୍ଟାଟି ଦିଆଯାଉ। ତହସିଲରେ ଦେଲାରୁ ତହସିଲ କ'ଣ କଲେ, ଦୁଇ ପକ୍ଷଙ୍କୁ ଡାକିକି ଯେତେବେଳେ ପଟ୍ଟା କରିବା ପାଇଁ କହିଲେ, ଦିଅର କ'ଣ କଲା, ତାଙ୍କ ଓକିଲ ନେଇକି କହିଲା ଯେ ଆମର କୋର୍ଟରେ ଗୋଟେ ମୁଁ ପାଟିସନ୍ ସୁଟ୍ କରିଛି, ତେଣୁ ଯାହା ଫାଇନାଲ୍ ହେବ କୋର୍ଟରେ, ଆମର ଏଠି କୌଣସି ପ୍ରକାର ଆମେ ଫାଇନାଲ୍ କରିବୁ ନାହିଁ। ଯେମିତି କହିଲେ ସେ ସେଇଠୁ ତହସିଲ ସେଇଠୁ ମୋତେ ରିପୋର୍ଟ କଲେ ଯେ ଯେହେତୁ ଆପଣଙ୍କର କୋର୍ଟରେ କେସ୍ ଚାଲିଛି, ତେଣୁ ଆମର ଆଉ କିଛି ଅଧିକାର ନାହିଁ। ସେଇଠୁ ମୁଁ ଜାଣିବାକୁ ପାଇଲି ଯେ ଘରଟି ସୁବୋଧ ତା ନାଁରେ କରିଦେଇଛି। ମୁଁ ସେଇଠୁ କେମିତି ହେଇଛି ବୋଲି ଯେତେବେଳେ ବାହାର କଲି କାଗଜପତ୍ର ବାହାର କଲା ବେଳକୁ ଜଣାପଡ଼ିଲା ଯେ ସେଥିରେ ସୁବୋଧ ମୁଖୀ 2ଟା ଲିଗାଲରେ ମିଛରେ ବାହାର କରିଛି। ଗୋଟେ ଲିଗାଲରେ, ପ୍ରଥମ ଲିଗାଲରେ ହେଉଛି ମୋର ଶ୍ୱଶୁରଙ୍କର ସେ ଏକମାତ୍ର ଉତ୍ତରାଧିକାରୀ ସୁବୋଧ ମୁଖୀ, ଆଉ ଶ୍ୱଶୁରଙ୍କର ସ୍ତ୍ରୀ ମରିଯାଇଛି ଆଉ ଝିଅ ନାହିଁ, ପ୍ରଥମ ଲିଗାଲର। ଦ୍ୱିତୀୟ ଲିଗାଲରେ ବାହାରିଛି ଯେ ସୁବୋଧ ମୁଖୀ ସ୍ତ୍ରୀ ଆଉ ଝିଅ ଏ 3 ଜଣ ଯାକ ଅଛନ୍ତି, ଆଉ ତାଙ୍କର କେହି ନାହାନ୍ତି। ତେଣୁ ସିଏ କ'ଣ କରିଛନ୍ତି ନା ଆଉ ଗୋଟେ ବିଲ ବିକ୍ରି କରିଦେଇଛନ୍ତି ମୋ ଶାଶୁଙ୍କର ଭଉଣୀକୁ। ସିଏ ବି କେମିତି ଜାଣି ଶୁଣିକି ସବୁ ମାନେ ଆମର ଜାଗାକୁ କିଣୁଥିଲେ। ସେଇଟା ସବୁ ମୁଁ ଜାଣିବା ପରେ ମୁଁ ସେଇଠୁ କ'ଣ କଲି ନା ଗୋଟେ ପାଟିସନ୍ ସୁଟ୍ କଲି, ସିଭିଲ୍ ସୁଟ୍ଟେ କଲି। ସିଭିଲ୍ ସୁଟ୍ରେ ଏ ବି ଯେଉଁ 420 କେସ୍ଟି ବି ତା ନାଁରେ କଲି 2018 ମସିହାରେ। 2018 ମସିହାରେ ଯେତେବେଳେ କଲି, ତା ଉପରେ ମୁଁ ଏ ଘର ଉପରେ କୋର୍ଟ ମୋତେ ଷ୍ଟାଟସ୍କୋପ୍ ଦେଇ ମାନେ ଅନ୍ତରୀଣ ସୁରକ୍ଷା ଦେଇ ଏଠି ରହିବାକୁ କହିଲେ। ମାନେ କେହି କାହା ଜାଗା ଉପରକୁ ଯିବେନି, ବଣ୍ଟନ ପତ୍ର ଉପରେ ସମସ୍ତେ କୋର୍ଟ ନିର୍ଦ୍ଦେଶ ମାନି ଚଳିବେ। ତାକୁ ସୁବୋଧ ମୁଖୀ ମାନିଲାନି, ସେ କୋର୍ଟ ନିର୍ଦ୍ଦେଶକୁ ବି ମାନୁନି। ଜବରଦସ୍ତି ଆସିକିରି ଫେରେ ମୋତେ ବାରିକି ଯିବାକୁ ବାଟ ବନ୍ଦ କରିଛି। ବିଲରେ ତଳି ପକେଇଲେ ତଳି ନେଇଯାଉଛି। ଏଥିରେ ତାକୁ ସାହାଯ୍ୟ କରୁଛନ୍ତି ଖମଗର ପ୍ରଶାନ୍ତ ବେହେରା ଆଉ ତାର ଭାଇ ସନ୍ତୋଷ ବେହେରା। ସେମାନେ ପୁରା 24 ଘଣ୍ଟା ତା ସାଥିରେ ଅଛନ୍ତି। ରାତିରେ କଲେ ମୁଁ ଯଦି ତାଙ୍କୁ ବାରଣ କରୁଛି, ସେ କହୁଛନ୍ତି ଆମେ ପଇସା ନେବୁ, କାମ କରିବୁ। ମାନେ ଭଡ଼ାଟିଆ ଗୁଣ୍ଡା ସେମାନେ। ଆଉ ବିଲରୁ ଜବରଦସ୍ତି ମଧ୍ୟ ଧାନ କାଟି ନେଇଯାଉଛନ୍ତି। ମୁଗ ବିରି ଯାହା କଲେ ସିଏ ସୁବୋଧ ମୁଖୀ ସବୁ ମାନେ ତାର ଲୋକ ଲଗେଇ ନେଇଯାଉଛି। ମୁଁ ଏକୁଟିଆ ସ୍ତ୍ରୀ ଲୋକ କେତେ କ'ଣ କରିପାରିବି। ଯଦି ଥାନାରେ ଅଭିଯୋଗ କରୁଛି, ଥାନାରେ କହୁଛନ୍ତି କ'ଣ ନା ଆମେ ଜମିବାଡ଼ି କେସ୍ରେ ମୁଣ୍ଡ ପୁରେଇବୁନି। ଠିକ୍ ଅଛି, ଜମିବାଡ଼ି କେସ୍ରେ ଆପଣ ମୁଣ୍ଡ ପୁରେଇବେନି, କିନ୍ତୁ ଯେଉଁ ମୋର ଏବେ ବାଟ ବନ୍ଦ କରିକି ମୋର କ'ଣ କରିଛି ନା ନଡ଼ିଆ ଗଛ ହାଣି ପକେଇଛି। ନଡ଼ିଆ ଗଛ ଯେତେବେଳେ ହାଣିଦେଲା, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ 144 କଲି। 144 କଲା ବେଳକୁ ସେଇଟା ଥାନାକୁ ଗଲାରୁ ଥାନାରେ କୌଣସି ଇନଭେଷ୍ଟିଗେସନ୍ କଲେନି। ପୁରା ଗୋଟେ ମାସ ଗଡ଼ିଗଲା।
ବିଲରୁ ଧାନ କାଟିବାକୁ ବି ବନ୍ଦ କରାଯାଇଛି 144ରେ। କିନ୍ତୁ ଯେତେବେଳେ ମାସେ କଟିଗଲା ସେ ମାସକ ଭିତରେ ସିଏ ମୋର ଶାଗୁଆନର ଯେଉଁ ଶାଗୁଆନ ଶିଶୁ ଗଛର ଯେଉଁ କାଠ ନେଇଥିଲା ତାକୁ କ'ଣ କଲା, ସାଙ୍ଗେ ସାଙ୍ଗେ ପଟା ଚିରି ଆଣି ଘରେ ଥୋଇଦେଲା। ନଡ଼ିଆ ଗୁଆ ଗଛରା ସବୁ ଯେଉଁ ହାଣି ଦେଇଛି। ଧାନ ବି ଅମଳ ତା ଭିତରେ କରିଦେଲା। ଧାନ ଯେଉଁଦିନ ଅମଳ କରିସାରିଲା ତା ପରଦିନ ପୋଲିସ ମାନେ ଏଇ 12 ତାରିଖ ଦିନ ପୋଲିସ ଆସିକିରି ଦେଲେ ଯେ ମାନେ ତମ ମାନେ ମୁଁ ଯେଉଁଟା କରିଥିଲି 100 ତାର କପିଟା ଆଣିକି ଦେଲେ। ଆର୍ଟିଆଇରେ ବି ଦୁଇ ଥର ମାଗିଲାଣି ଆଇଆଇସିଙ୍କୁ। ଆର୍ଟିଆଇର ବି କୌଣସି ଜବାବ ମୋ ପାଖକୁ ଆସୁନି କି ସେ ଦେଉନାହାନ୍ତି। କମିଶନରଙ୍କୁ ବି ଜଣେଇଲେ, କମିଶନରକୁ ଯେତେବେଳେ ମୁଁ ଜଣାଉଛି କମିଶନରକୁ ଆର୍ଟିଆଇରେ ମାଗୁଛି, କମିଶନରଙ୍କର ଆର୍ଟିଆଇ ରିପୋର୍ଟ ଆସୁଛି କେତେବେଳେ ଯେ ତମ ଶ୍ୱଶୁର ତାଙ୍କ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ଆମକୁ ରିପୋର୍ଟ ଆସିଛି, କେତେବେଳେ କହୁଛନ୍ତି ଯେ ବାଲିଅନ୍ତା ପୋଲିସ ଆମ କଥା ଶୁଣୁନି କି କୌଣସି ପ୍ରକାର ରିପୋର୍ଟ ଦେଉନାହାନ୍ତି। ବାଲିଅନ୍ତା ପୋଲିସ କହିଲେ, ବାଲିଅନ୍ତା ପୋଲିସ କହୁଛି ଯେ ସୁବୋଧମୁଖୀ ଆମ କଥା କିଛି ଶୁଣୁନି କି ମାନୁନି। ଇଏ ସବୁ କ'ଣ? ସିଏ ମାନୁନି, ଆପଣ କ'ଣ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିପାରିବେନି? ମାନେ ଏମିତି ବିଭିନ୍ନ କଥା କହିକି ମୋତେ ଖାଲି ଭୁଆଁ ବୁଲାଉଛନ୍ତି। ଆଉ ଏବେ ଫେରେ କ'ଣ ଗୋଟେ ଧମକ ଆସିଛି କ'ଣ ନା 5Tର ସଚିବ ମାନେ ପାଣ୍ଡିଆନ ସାର୍, ସିଏ କେଉଁଠି ଏମାନଙ୍କୁ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କଳେ ବଳେ କୌଶଳେ ଜାନକୀ ମୁଖୀକୁ ସେଠୁ ବାହାର କର। ପାଣ୍ଡିଆନ ସାର୍ କାହିଁକି ଦେବେ ଇଏ? ମୁଁ ମାଗିଲେ ତାଙ୍କୁ ଦେ, ପାଣ୍ଡିଆନ ସାର୍ ଯେଉଁ ଅର୍ଡ଼ରଟା ଦେଇଛନ୍ତି ନିଶ୍ଚୟ ଲିଖିତ ଅର୍ଡ଼ର ଦେଇଥିବେ, ସେ ଅର୍ଡ଼ରଟା ମୋତେ ଦେଖାନ୍ତୁ। ତାଙ୍କ ପାଖେ ଥିଲେ ସିନା ସେ ଦେଖେଇବେ, ସେଇରା ସବୁ କିଛି ଦେଖାଉନାହାନ୍ତି, ଖାଲି ମିଛ ଧମକ ଦେଖାଉଛନ୍ତି। ମୁଁ ବି ପାଣ୍ଡିଆନ ସାର୍ଙ୍କୁ ଦେଇଛି ଗୋଟେ ଚିଠି, ତାଙ୍କ ପାଖକୁ ଯାଇଥିଲି, ତାଙ୍କର ନଥିଲା ପାସ୍ ସିଷ୍ଟମ୍ ବୋଲି ମୁଁ ଫେରି ଆସିଥିଲି। ତାପରେ ତାଙ୍କ ପାଖକୁ ମୁଁ ଗୋଟେ ରେଜିଷ୍ଟ୍ରି ପୋଷ୍ଟ କରିଛି। ଆଶା କରେ ପାଣ୍ଡିଆନ ସାର୍ ଆପଣ ପାଇସାରିଥିବେ। ଆପଣଙ୍କ ନାଁରେ ମୋତେ ବହୁତ ଧମକ ଆସୁଛି, ସେଥିପାଇଁ ମୁଁ ବି ଆପଣଙ୍କୁ ଚିଠିରେ ଜଣାଇଛି, ଭିଡ଼ିଓ ମାଧ୍ୟମରେ ଜଣାଉଛି। ମୋତେ ଯେଉଁମାନେ ସବୁ ଆପଣଙ୍କୁ ଧମକାଉଛନ୍ତି ସେମାନେ ପୁରା ସାମ୍ନାସାମ୍ନି ଧମକେଇଛନ୍ତି। ଆସିକି ଜଗନ୍ନାଥପୁର ଆର୍ଆଇ ଘରୁ ବାହାର କରିବା ପାଇଁ ଆସିଥିଲେ, ଗାଁ ଯାକ ଲୋକଙ୍କୁ ଠିଆ କରି ମୋତେ ବାହାରି ଯିବାକୁ କହିଥିଲେ। ତେଣୁ ମୋ ପାଖେ କୋର୍ଟ ଅର୍ଡ଼ର ଥିଲା ବୋଲି ସେମାନେ ପଳେଇଥିଲେ। ଏମିତି କେତେ ଦିନ ଚାଲିବ? କ'ଣ ପାଇଁ ମାନେ ପୋଲିସ ସୁବୋଧମୁଖୀକି ସପୋର୍ଟ କରୁଛି? ଆଉ ଆର୍ଆଇଏସି ଆପଣଙ୍କ ନାଁରେ କହୁଛି ଯେ ପାଣ୍ଡିଆନ ସାର୍ ଆପଣଙ୍କୁ ମାନେ ଆପଣ ତାଙ୍କୁ ଦେଇଛନ୍ତି ବୋଲି ଅର୍ଡ଼ର। ମୁଁ ଆଜି ମାନେ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ମୁଁ ମୋ ଶ୍ୱଶୁରଙ୍କର ବଡ଼ ବୋହୂ। ମୋତେ ଏଠି କୁହାଯାଉଛି ଯେ ମୋର ଏଠି ଅଧିକାର ନାହିଁ। ମୋର 2ଟି ପୁଅ ଅଛନ୍ତି। ମୋ ସ୍ୱାମୀ ମରିଗଲା ପରେ କହୁଛନ୍ତି ଯେ ପୁଅ ମରିଗଲେ ଆଉ କୌଣସି ପ୍ରକାର ଭାଗ ନାହିଁ। ମୁଁ ଖାଲି କୋର୍ଟରୁ ଅର୍ଡ଼ର ଆଣିକି ଏଠି ରହିଛି। ତା ସତ୍ତ୍ୱେ ବି କୋର୍ଟ ଅର୍ଡ଼ରକୁ ସୁବୋଧମୁଖୀ ମାନୁନି। କାଲି ଥାନାକୁ 144 ଇଏରେ ମୋତେ ମୁଁ କରିଥିଲି ସେଇଟା, ତେଣୁ ମୋତେ ଡାକିଥିଲେ, ସୁବୋଧମୁଖୀକି ଡାକିଥିଲେ। ମୁଁ ଯାଇକି 9ଟା ରାତି ଯାଇ ବସିକି ଆସିଲି। କାଲି 16 ତାରିଖ ହେଇଥିଲା, ସୁବୋଧମୁଖୀ ଗଲାନି। ପୁଣି ତାକୁ 8 ଦିନ ସମୟ ଦିଆଗଲା ଯେ 24 ତାରିଖକୁ ଡକା ହେଲା। ଏତେ ଦିନ କ'ଣ ପାଇଁ ଯାଉଛି? ଏତେ ଦିନ ଗଲା ପରେ 144ର ଯେମିତି ସମୟ ପଳେଇବ, ସେଠୁ ତାପରେ ବାଲିଅନ୍ତା ପୋଲିସ ଆଉ ଶୁଣିବେନି। ଆଉ ବିଶେଷ କରି ଏଇ ଆଇଆଇସି ଯେଉଁ ଆସିଲାଣି 1.5 ବର୍ଷ ହେଲାଣି, ଇଏ ମୋତେ ଥାନାକୁ ଆସିଲା ପରେ ବହୁତ ଧମକ ଦେଉଛନ୍ତି। କେତେବେଳେ କହୁଛନ୍ତି ତମ ଚରିତ୍ର ଖରାପ, କେତେବେଳେ କହୁଛନ୍ତି ତମ ନାଁରେ ଏତେ କେସ୍ ଅଛି। କ'ଣ କେସ୍ ଅଛି କହୁନାହାନ୍ତି? ଖାଲି କହୁଛନ୍ତି ତମ ଚରିତ୍ର ଖରାପ, ତମ ନାଁରେ କେସ୍ ଅଛି, ତମ ନାଁରେ ଇଏ ଅଛି। କେଉଁ ମ୍ୟାଡ଼ାମ୍, ମୁଁ ଯାଇଥିଲି ଅପରାଜିତା ମ୍ୟାଡ଼ାମ୍ ପାଖକୁ, କହିଲେ ସେ ମ୍ୟାଡ଼ାମ୍ ମୋର କ'ଣ କରିବେ, ଇଏ କରିବେ। ଆମ ପାଖକୁ ମାନେ ଏମିତି ବିଭିନ୍ନ ପ୍ରକାର ମାନେ ଧମକ ଦେଉଛନ୍ତି। ମୁଁ ବି ତାଙ୍କୁ କହିଥିଲି ଯଦି ମୋର ଚରିତ୍ର ଉପରେ କହିବା ପାଇଁ ଆପଣ କେସ୍ କହିଥିଲି ବୋଲି ସେ ମୋତେ କହିଥିଲେ ଯେ ଆପଣ କାହିଁ ମୋ ସାଥିରେ କଳି କରୁଛନ୍ତି। କଳି ନୁହଁ, ଡାଇରେକ୍ଟ ମୋର ପଚାରିବାର ଅଧିକାର ଅଛି। ଆପଣ କେବେ ଦେଖିଛନ୍ତି ମୋ ଚରିତ୍ର ଖରାପ ବୋଲି? ମୋର ବା ଅଧିକାଂଶ ସମୟ ପୋଲିସ ଷ୍ଟେସନ, କମିଶନର ଅଫିସ, ଡିସିପି ଅଫିସ, ହ୍ୟୁମାନ୍ ରାଇଟ୍ସ, ମହିଳା କମିଶନ, ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସ, ଚିଫ୍ ମିନିଷ୍ଟରଙ୍କର ବାସଭବନ, ସେକ୍ରେଟାରିଏଟ୍, କୋର୍ଟ, ଏଇମାନଙ୍କ ପାଖରେ ମାନେ ମୋର ସମୟ ବିତୁଛି। ଆପଣ କଲେକ୍ଟର
ମୁଁ ବା ଏଇଥିରେ ବେଶୀ ଲାଗିଛି। ଆପଣଙ୍କ ପୁରା ଲେଖିକି ମୁଁ ବାରମ୍ବାର ଦେଇଛି ଯେ ଯଦି ଆପଣମାନେ କେଉଁଠି ଦେଖୁଛନ୍ତି ଯେ ମୁଁ ଏମିତି କାମ କରିବାର ତାହେଲେ ମୋତେ ସ୍ପଟ୍ରେ ଧରନ୍ତୁ। ଆପଣ ଧରିପାରିବେନି। କାହିଁ କହିଲେ ମୁଁ ସେମିତି କିଛି କାମ କରେନି ସେ ବୋଲି ଆପଣଙ୍କୁ ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ ମାରିକି ଆସିଥିଲି ଯେ ଆପଣ ସ୍ପଟ୍ରେ ଧରନ୍ତୁ, ଧରିକି ମୋତେ ଆରେଷ୍ଟ କରନ୍ତୁ ଯଦି ଆପଣଙ୍କର ସେମିତି କିଛି ନିୟମ ଅଛି। କିନ୍ତୁ ଆପଣ ସେ ସୁବୋଧମୁଖୀକି ସପୋର୍ଟ କରି ସୁବୋଧମୁଖୀ ଭାଷାରେ ଆପଣ ମୋତେ କହୁଛନ୍ତି। ସେଇଟା ଆପଣଙ୍କର ଅଧିକାରରେ ନାହିଁ ଯେ ଗୋଟେ ନାରୀକି ଆପଣ ତା ଚରିତ୍ରରେ ଇଏ କରି ବଦନାମୀ କରିବେ। ମୁଁ ଯାଉଛି ଯେ ଆପଣଙ୍କ ଥାନାରୁ ନ୍ୟାୟ ପାଇବା ପାଇଁ ମୋର ଅଧିକାର ଅଛି। ଆପଣ ମୋତେ ବାରମ୍ବାର ମନା କହୁଛନ୍ତି ଯେ ତମ ଶ୍ୱଶୁର ତା ନାଁରେ କରିଦେଇଛି। ଆପଣଙ୍କ ପାଖେ ତ ଅଛି ରିପୋର୍ଟ, ତାହେଲେ ଦେଉନାହାନ୍ତି ମୋତେ। ଯଦି ବାଲିଅନ୍ତା ପୋଲିସ IIC ମୋତେ ବାରମ୍ବାର ଯଦି କହୁଛନ୍ତି ଯେ ମୋ ଶ୍ୱଶୁର ତାଙ୍କ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି, ତାହେଲେ ଦିଅନ୍ତୁ ସେ ରିପୋର୍ଟ। ତ ମୁଁ ସେତିକି ତ ମାଗୁଛି ନା, ଆପଣ ମୋତେ ସେଇ ରିପୋର୍ଟଟା ଦିଅନ୍ତୁ। ପୁଣି ମୋତେ 24 ତାରିଖରେ ଡାକିଛନ୍ତି ଯେ ଭଦ୍ରଲୋକି ବସି ବଣ୍ଟନ ପତ୍ର କରିବେ। ଭଦ୍ରଲୋକି ବା ବସିକି ବଣ୍ଟନ ପତ୍ର କରିଦେଇଛନ୍ତି, ସେ ସେଇଟାକୁ ମାନୁନି। କାଲି ମୋତେ କହିଲେ ଯେ ମୁଁ ମାନୁନି। ମାନେ ଆପଣ ବାରମ୍ବାର କହୁଛନ୍ତି ମୁଁ ମାନୁନି। ଏଠି ଭିଡ଼ିଓରେ ଆପଣମାନେ ସମସ୍ତେ ବିଚାର କରନ୍ତୁ। ମୁଁ ମାନୁନି ବୋଲି ଯେତେବେଳେ ପୋଲିସ ମୋତେ କହୁଛି, ତାହେଲେ ମୁଁ ସେ ବଣ୍ଟନ ପତ୍ରକୁ ନେଇକି କାହିଁକି କୋର୍ଟରୁ ଷ୍ଟାଟସ୍ ଆଣିକି ଏଠି ଅଛି। ସେଇ ବଣ୍ଟନ ପତ୍ରକୁ ନେଇକି ମୁଁ କାହିଁକି କୋର୍ଟରେ ସିଭିଲ୍ ସୁଟ୍ କରିଛି। ସେଇ ବଣ୍ଟନ ପତ୍ରକୁ ନେଇକି ମୁଁ କାହିଁକି 420 କେସ୍ କରିଛି। ମୁଁ ତ ମାନୁନି। ମୋତେ ନ ଦିଆଗଲାରୁ ମୁଁ ସେଇ ବଣ୍ଟନ ପତ୍ର ଉପରେ କାହିଁକି ଅଭିଯୋଗ କରୁଛି କୁହନ୍ତୁ। ମୁଁ ତ କୌଣସି ପ୍ରକାର ଏପର୍ଯ୍ୟନ୍ତ 9 ବର୍ଷ ହେଲାଣି ମୋତେ ମୋ ସବୁ କାଗଜପତ୍ରରେ ଅଛି ଠିକ୍ ଠାକ୍, କିନ୍ତୁ ମୋତେ କିଛି ଅଧିକାର ଦିଆଯାଉନି। ସେ ସବୁ ଜବରଦସ୍ତି ମାଡ଼ି ବସି ଖାଉଛି। କୋର୍ଟରେ ତ ନିର୍ଦ୍ଦେଶ ଅଛି କେହି କାହା ଉପରେ ମାନେ ଜୋର ଜବରଦସ୍ତ କରିପାରିବେନି। ସେ କାହିଁକି ଘର ଭାଙ୍ଗୁଛି, ଘର ଘରାକ ଜବରଦସ୍ତି ଭାଙ୍ଗି ଯାଉଛି, ପଥର ହରା ନେଇଯାଉଛି। ଆପଣ କହୁଛନ୍ତି କ'ଣ ନା ମୁଁ ମିଛରେ କହୁଛି, ମୋ ପାଇଁ କିଛି ଅଭିଯୋଗ କିଛି ନାହିଁ। ବାଲିଅନ୍ତା ପୋଲିସ କହୁଛନ୍ତି ମୋ ପାଖେ କୌଣସି ପ୍ରକାର ମାନେ ପ୍ରୁଫ୍ ନାହିଁ। ଏବେ ତ ସେ ଗଛ ହାଣିବାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, ୟୁଟ୍ୟୁବରେ ବି ଛାଡ଼ିଛି। ଘରେ ମୋର ଜବରଦସ୍ତି ପଶିବାର ବି ଭିଡ଼ିଓ ଦେଖେଇଲି। ଘର ଜବରଦଖଲ କରିବାର ଭିଡ଼ିଓ ଦେଖେଇଲି। ମଝିରେ ପ୍ଲାଏ ପଟା ଅଛି ତାକୁ ଭାଙ୍ଗି ଦେଉଛି, ଜବରଦସ୍ତି ଘରେ ପଶି ଆସୁଛି, ପିଲାମାନଙ୍କୁ ମାରଧର କରୁଛି, ମୋ ସାଥିରେ ଅସଭ୍ୟ ବ୍ୟବହାର କରୁଛି। କାହିଁକି ଆପଣ ଏରା ଘରଉଛନ୍ତି? ଏବେ ତ ମୁଁ ସବୁ ଭିଡ଼ିଓରେ ଛାଡ଼ି ଦେଉଛି। 24 ତାରିଖରେ ଯେଉଁ ଡାକିଛନ୍ତି ସେ ବି ଯିବ। କାଲି ଯଦି ସେ ନଗଲା ଆପଣ ଆଜି ଡାକି ପାରିଥାନ୍ତେ କି 2 ଦିନ ଭିତରେ ଡାକି ପାରିଥାନ୍ତେ। 8 ଦିନ ତାକୁ ସମୟ ଦେଲେ। 8 ଦିନ ସମୟ ଭିତରେ ସେ ପୁଣି ଗୋଟେ କ'ଣ ଚାଲ କରିଦେବ। ଯିବ ବୋଲି ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ସେଦିନ ନ୍ୟାୟ ହେବନି। ତାପରେ ଯେମିତି 144 ସରିଯିବ ସମୟ, ଗଲା ସରିଲା। ଆପଣ ବି ଆଉ ଶୁଣିବେନି, ମୁଁ ଜାଣିଛି। ଏହି ଟାଇପ୍ର ବାଲିଅନ୍ତା ପୋଲିସ ମୋ ସାଥିରେ ସବୁବେଳେ ଅନ୍ୟାୟ କରି ଆସିଛନ୍ତି। ମୋତେ ମିଛରେ ବଦନାମୀ କରୁଛନ୍ତି। ବିଶେଷ କରି AIC ପାଣ୍ଡିଆନ ସାର୍, ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣଙ୍କ ନାଁ ନେଇକି ଏମାନେ ବହୁତ ମୋତେ ଧମକ ଦେଉଛନ୍ତି। ତେଣୁ ମୁଁ ଜାଣିଛି ଯେ ଆପଣ କୌଣସି ପ୍ରକାର ଏମିତି କିଛି ଇଏ ଦେଇନଥିବେ, କିନ୍ତୁ ଯେହେତୁ ଆପଣଙ୍କ ନାଁରେ ଧମକ ଆସୁଛି, ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଆପଣ ୟାକୁ ଟିକେ ମାନେ ଇଏ କରିକି ମୋର ଯେଉଁ ଚିଠିଟି ଆପଣ ପାଇଲା ପରେ ଆପଣ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସଙ୍କୁ ପୁରା ମାନେ ପ୍ରେସର ଦେଇକି ସତ ରିପୋର୍ଟ ଦେବା ପାଇଁ ତାଙ୍କୁ କୁହନ୍ତୁ। ଯଦି ଏଥିରେ ବାଲିଅନ୍ତା ପୋଲିସ ଆପଣଙ୍କୁ ମିଛ ରିପୋର୍ଟ ଦେବେ, ମୁଁ ଆପଣଙ୍କୁ ସେଇଟା ମିଛ ବୋଲି ଯେତେବେଳେ ବାଲିଅନ୍ତା ପୋଲିସକି ପ୍ରମାଣ କରିଦେବି, ମୁଁ ଆପଣଙ୍କ ପାଖେ ଗୋଟେ ଅନୁରୋଧ କରୁଛି, ଆପଣ ଏ IIC ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ମୋତେ ଏଇଟା ନ୍ୟାୟଟା ନ ମିଳିଲା ଠିକ୍ ଠାକ୍, ଆଉ ମୋତେ ବି ବାରମ୍ବାର ଭଦ୍ରଲୋକି ଭିତରେ ବସିକିରି ମାନେ ମୋତେ ଏତେ ମାନେ ବେଜିତ କରିବା କି ଅପମାନିତ କରିବା କି ମୋ ଇଜ୍ଜତ ଉପରେ ଲାଞ୍ଛନ ଲଗାଇବା, ଏରା ସବୁ ବାଲିଅନ୍ତା IICକୁ ନିର୍ଦ୍ଦେଶ କରାଯାଉ ଯେ ଏରା ସବୁ ବନ୍ଦ କରନ୍ତୁ। ଆମର ଯେତିକି କେସ୍ ଦିଆହେଇଛି ତାରି ଉପରେ ଇନଭେଷ୍ଟିଗେସନ୍ କରିକି ସେ ତାକୁ ରିପୋର୍ଟ କରନ୍ତୁ। ଆଉ ଯଦି ମୋ ଶ୍ୱଶୁର ସୁବୋଧମୁଖୀ ନାଁରେ କିଛି ସମ୍ପତ୍ତି କରିଦେଇଛନ୍ତି, ବାଲିଅନ୍ତା ପୋଲିସ ତାକୁ ପୁରା ଦମ୍ଭର ସହିତ କହୁଛନ୍ତି, ତାହେଲେ ସେ ଯେଉଁ ମୂଳ କବଲା ରେକର୍ଡ଼ଟେ ଦିଅନ୍ତୁ। ଆଉ ମୋତେ ଯେଉଁ ବାରମ୍ବାର ମନା କରୁଛନ୍ତି କୋର୍ଟକୁ ଯାଅନି, ସେଇଟା
ତାଙ୍କର ଅଧିକାର ନାହିଁ ଆମେ କୋର୍ଟକୁ ଯିବୁ ଆମେ ନ୍ୟାୟ ପାଇଁ ସବୁଠିକି ଯାଇପାରିବୁ ଆମକୁ କେହି ମନା କରିପାରିବେନି ଏଠିକି ଯାଅନି କି ସେଠିକି ଯାଅନି ସେଠିକି ଯାଅନି ଆମେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ଖାଲି ଏଇ କୋର୍ଟ କ'ଣ ଆମେ ଚାହିଁଲେ ବି ସୁପ୍ରିମକୋର୍ଟ ବି କରିପାରିବୁ ଆମକୁ ସେଇଟା କେହି ବନ୍ଦ କରିପାରିବେନି ଆମର ନ୍ୟାୟ ଦରକାର ତେଣୁ ମୋର ଆପଣଙ୍କ ପାଖେ ଏ ଅନୁରୋଧ ଯେ ମୋତେ ଇଏ ଭିତରେ ଯେହେତୁ ସେ ସୁବୋଧମୁଖୀ ମୋ ଯା ଦିଅର ଶାଶୁ ନଣନ୍ଦ ଏମାନେ ସବୁ କେହି କୋର୍ଟର ଫଇସଲାକୁ ମାନୁନାହାନ୍ତି ତେଣୁ ଜୋର ଜବରଦସ୍ତି ଘରେ ପଶିକି ମୋତେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିବା ସହିତ ମୋ ଘର ଭାଙ୍ଗି ଦେଉଛନ୍ତି ପଥର ବୋହି ନେଇ ଯାଉଛନ୍ତି ଜବରଦସ୍ତି କବାଟ ଖୋଲିକି ଘରେ ପଶୁଛନ୍ତି ସେସବୁ ଭିଡ଼ିଓ ମୁଁ ପୋଲିସକୁ ଦେଖେଇଛି ମୋର ନଡ଼ିଆ ଗଛ ଗୁଆ ଗଛ ହାଣି ଦେଉଛି ମୋର ଶାଗୁଆନ ଆକାଶିଆ ଶିଶୁ ଏରା ସବୁ ଗଛ ହାଣି ନେଇକି ସୁବୋଧ ସାଙ୍ଗେ ସାଙ୍ଗେ ଏଇ ମାସକ ଭିତରେ ପଟା କରି ଆଣିଛି ଏସବୁ ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ଛାଡ଼ିବା ସହିତ ପୋଲିସଙ୍କୁ ମଧ୍ୟ ଦେଖେଇଛି କାଲି ବି 16 ତାରିଖରେ ସେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ ଆମର ଏଠିକି ଇନଭେଷ୍ଟିଗେସନ୍ କରିବା ପାଇଁ ସିଏ ବି ମୋରି ସାମ୍ନାରେ IASଙ୍କୁ କହିଛନ୍ତି ଯେ ଜାନକୀ ମୁଖୀଙ୍କର ଯେଉଁ ସବୁ ଅଭିଯୋଗ ଥିଲା ମୁଁ ସ୍ପଟ୍ରେ ସବୁ ସେରା ଇନକ୍ୱାରି କରିଛି ସବୁ ସତ କିନ୍ତୁ ସୁବୋଧମୁଖୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ IAS ସାର୍ କମିଶନର ସାର୍ DCP ସାର୍ ପାଣ୍ଡିଆନ ସାର୍ CM ମାନ୍ୟବର CMଙ୍କୁ ମାନେ ସମସ୍ତଙ୍କୁ ମୁଁ ଏଥିରେ ଅନୁରୋଧ କରୁଛି ମୋତେ ନ୍ୟାୟ ଦେବା ପାଇଁ ଆପଣ ଟିକେ ସହଯୋଗ କରନ୍ତୁ ମୋତେ ଉଚିତ ନ୍ୟାୟ ମିଳୁ ଯଦି ଆ ଭିତରେ ଏଇ ଇଏରେ ଯଦି ମୋତେ ଉଚିତ ନ୍ୟାୟ ନ ମିଳିଲା ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି ମୁଁ ଏଥର CMଙ୍କ ଆଉ ଏବେ ତ ଯେଉଁ କରୋନା ପରେ ଅଲଗା ଅଲଗା ନୂଆ ସିଷ୍ଟମ୍ ହୋଇଯାଇଛି CMଙ୍କ ସାଥିରେ ତ ଆଉ ସାକ୍ଷାତ ହେଇପାରୁନି ତାଙ୍କର ପାସ୍ ସିଷ୍ଟମ୍ ଆପଣ ବନ୍ଦ କରିଦେଇଛନ୍ତି ତେଣୁ ଆପଣ ଯେତେବେଳେ CM ଯାଉଥିବେ ମୁଁ ତାଙ୍କ ଗାଡ଼ି ଆଗରେ ଠିଆ ହେଇଯିବି ତାପରେ କ'ଣ ହେବ କ'ଣ ନାହିଁ ସେ ପରବର୍ତ୍ତୀ କଥା ମୁଁ ଖାଲି 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛି ମୋତେ କ'ଣ ନ୍ୟାୟ ମିଳୁଛି ଯେତେବେଳେ IAS ମୋତେ ଡାକିଛନ୍ତି ମୁଁ ଯିବି ସେ ଯେତେଥର ଡାକୁଛନ୍ତି ମୁଁ ଯାଉଛି ମୁଁ ସେତେବେଳେ ବି ଯିବି 24 ତାରିଖ ଯାଏଁ ଅପେକ୍ଷା କରିଛି କ'ଣ ସେଦିନ ମୋତେ ନ୍ୟାୟ ମିଳୁଛି ଏଇଟା ଆପଣମାନେ ବିଚାର କରନ୍ତୁ ପୋଲିସ ଏଠି କାହାକୁ ସପୋର୍ଟ କରୁଛି କାହା ବିରୁଦ୍ଧରେ ଅନ୍ୟାୟ କରୁଛି ମୋତେ ଯେଉଁଗୁଡ଼ା ମାନେ ରିପୋର୍ଟ ଦେଉଛନ୍ତି ସେଇଟା ଠିକ୍ ନା ଭୁଲ ଏଇଟା ବିଚାର କରନ୍ତୁ ଆଉ ହଁ ଆମ ବାଲିଅନ୍ତା ବାଲିପଟଣା ତହସିଲରେ ବହୁତ ଅଲିଗାଲର କାମ ହେଉଛି ଏସବୁ ଜାଗାରେ କେମିତି ଏ ଯେଉଁ ଲିଗାଲରା ବାରମ୍ବାର ଇଏ ହେଇଛି ସେ ବି RI ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ତାଙ୍କ ନାଁରେ ବି କେସ୍ 420 କେସ୍ ହେଇଛି ସେଗୁଡ଼ା କିନ୍ତୁ ପୋଲିସ ଜାଣି ଶୁଣିକି ବନ୍ଦ ରହିଛନ୍ତି ଆଉ ଗୋଟିଏ ନାମ ବାହାରୁଛି ଆମକୁ ସଚିବ 5T ପାଣ୍ଡିଆନ ସାର୍ଙ୍କର ପ୍ରେସର ପଡ଼ୁଛି ଏତିକି ମୁଁ ଖାଲି କହୁଛି ତାପରେ ଆପଣମାନେ ସମସ୍ତେ ବିଚାର କରନ୍ତୁ ଆଗାମୀ ଭିଡ଼ିଓରେ ମୁଁ କେବେ ମାନେ ନ୍ୟାୟ ପାଇଲି କି ନ ପାଇଲି କି କେବେ ମୁଁ ବସିବି CMଙ୍କ ବାସଭବନ ଆଗରେ କିମ୍ବା ତାଙ୍କ ଗାଡ଼ି ଆଗରୁ ଓଗାଳିବି ସେଇଟା ମୁଁ ଡେଟ୍ଟା ଜଣାଇଦେବି ରହୁଛି।